ଝୁମରୁ ପେଶାରେ ଗୋଟିଏ ମଦାରି ଥିଲା। ତା ଘର ପାଖ ଅଗଣାରେ ଗୋଟିଏ ବେଲ ଗଛ ଥିଲା। ଝୁମରୁ ପାଖରେ ଗୋଟିଏ ମାଈ ମାଙ୍କଡ଼ ଆଉ ଗୋଟିଏ ପୁରୁଷ ମାଙ୍କଡ଼ ଥିଲେ। ସେମାନଙ୍କୁ ନେଇ ଝୁମରୁ ପ୍ରତିଦିନ ସକାଳୁ ସକାଳୁ ବାହାରି ଯାଉଥିଲା। ଆଉ ସେମାନଙ୍କ ଦ୍ୱାରା ଯାହା ବି କିଛି ରୋଜଗାର ହେଉଥିଲା ସେଥିରେ ଝୁମରୁର ପେଟ ପୋଷି ଯାଉଥିଲା। ମାଙ୍କଡ଼ ମଧ୍ୟ ତାକୁ ବହୁତ ଭଲ ପାଉଥିଲା। ସନ୍ଧ୍ୟାବେଳେ ଝୁମରୁ ଯେତେବେଳେ ଘରକୁ ଫେରୁଥିଲା ସେତେବେଳେ ସେ ବେଲଗଛ ମୂଳେ ମାଙ୍କଡ଼ମାନଙ୍କ ସହିତ ଗୋଟିଏ ଖଟ ପକାଇ ଢେର ଗପସପ ହେଉଥିଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ସେ ଯେତେବେଳେ ଘରକୁ ଫେରୁଥିଲା ସେତେବେଳେ ତାର ପୁରୁଷ ମାଙ୍କଡ଼ ଗୋଟିଏ ମୋଟରସାଇକେଲ ବାଲାର ଆଗରେ ଆସିଗଲା। ଆଉ ମୋଟରସାଇକେଲରେ ପିଟି ହୋଇ ମାଙ୍କଡ଼ଟି ଆଘାତ ପାଇଲା। ଝୁମରୁ ମାଙ୍କଡ଼ଟିକୁ କୋଳେଇ ଘରକୁ ନେଇ ଆସିଲା। ତା ଦେହରେ ଔଷଧର ଲେପ ଲଗାଇଲା। ମାଈ ମାଙ୍କଡ଼ଟି ତା ପାଖରେ ବସି ବସି ସେମିତି କାନ୍ଦୁଥିଲା। ଗୋଟେ ସପ୍ତାହର ପୁରା ସେବା ଶୁଶ୍ରୂଷା ପୁରା ବେକାର ଚାଲିଗଲା। ଆଉ ଗୋଟିଏ ଦିନ ରାତି ହେଉ ହେଉ ମାଙ୍କଡ଼ଟି ଆଖି ବୁଜିଦେଲା। ଝୁମରୁ ଏବେ ସେ ବେଲଗଛ ମୂଳରେ ମାଟି ଖୋଳିକି ମାଙ୍କଡ଼ଟିକୁ ପୋତିଦେଲା। ସେଇଦିନଠାରୁ ବହୁତ ଦିନ ପର୍ଯ୍ୟନ୍ତ ସେ ଏମିତି ସେ ଗଛ ମୂଳରେ ଚୁପଚାପ ବସି ରହୁଥିଲା। ମାଈ ମାଙ୍କଡ଼ଟି ସବୁବେଳେ ତା ଆଖପାଖରେ ସେମିତି ଏପଟ ସେପଟ ହୋଇ ଘୁରି ବୁଲୁଥିଲା। ଗୋଟିଏ ଦିନ ଏମିତି ଆସିଲା, ଝୁମରୁ ପାଖରେ ଯାହା ବି କିଛି ରାସନ ପାଣି ଥିଲା ସବୁକିଛି ଶେଷ ହୋଇଗଲା। ତା ଜୀବିକାର କୌଣସି ସାଧନ ନଥିଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ହଠାତ୍ ସେ ବେଲ ଗଛରେ କିଛି ଚଢ଼େଇମାନେ କିଚିରି ମିଚିରି କରିବାକୁ ଲାଗିଲେ। ସେ ଉପରକୁ ଚାହିଁ ଦେଖେ ତ ଗଛରେ ବହୁତ ସାରା ପାଚିଲା ବେଲ ଝୁଲି ରହିଥିଲା। ସେତେବେଳେ ଗୋଟିଏ ପାଚିଲା ବେଲ ତଳେ ପଡ଼ିଲା। ଝୁମରୁ ବେଲଟିକୁ ଉଠେଇଲା ଆଉ ବେଲଟିକୁ ଭାଙ୍ଗିଦେଲା। ବେଲଟିକୁ ଭାଙ୍ଗିବା ମାତ୍ରେ ସେ ଆଖି ତରାଟି ସେମିତି ଚାହିଁ ରହିଲା, କାହିଁକି ନା ସେ ବେଲ ଭିତରେ ବହୁତ ସାରା ସୁନା ଭରି ରହିଥିଲା। ଝୁମରୁ ଏବେ ବେଲର ଚୋପା ବାହାର କରି ସେ ସୁନାଗୁଡ଼ିକୁ ବାହାର କରିନେଲା ଆଉ ତାକୁ ନେଇକି ବଣିଆ ଦୋକାନରେ ବିକ୍ରି କରିଦେଲା। ସେଥିପାଇଁ ଝୁମରୁକୁ ଢେର ସାରା ଟଙ୍କା ମିଳିଲା। ସେଇ ଟଙ୍କାରେ ଝୁମରୁ ନିଜ ମାଈ ମାଙ୍କଡ଼ ପାଇଁ ଆଉ ନିଜ ପାଇଁ ଢେର ସାରା ରାସନ ସାମଗ୍ରୀ ନେଲା। ନିଜ ପାଇଁ ନୂଆ ନୂଆ କପଡ଼ା କିଣିଲା ଆଉ ବାକି ପଇସାକୁ ନେଇକି ଘରକୁ ଚାଲି ଆସିଲା। ସେଦିନ ରାତିରେ ସେ ଯେତେବେଳେ ଶୋଇପଡ଼ିଲା ତା ସ୍ୱପ୍ନରେ ସେ ମାଙ୍କଡ଼ଟି ଆସିଲା। ମାଙ୍କଡ଼ଟି କହିଲା, ମାଲିକେ, ତମେ ଆମର ବହୁତ ସେବା କରିଛ, ମୋ ମାଈ ମାଙ୍କଡ଼ର ବି ବହୁତ ଧ୍ୟାନ ରଖିବ। ଏବେଠାରୁ ପ୍ରତିଦିନ ଗୋଟିଏ ସୁନାର ବେଲ ତମ ଅଗଣାରେ ପଡ଼ିବ। ଏବେଠାରୁ ତମ ପାଖରେ ଟଙ୍କା ପଇସାର କିଛି ବି ଅଭାବ ହବନି। ଝୁମରୁ ନିଜର ଆଖି ଖୋଲିଦେଲା। ଏବେ ସେ ଚିନ୍ତା କରିବାକୁ ଲାଗିଲା, ଆରେ କ'ଣ ସତରେ ଏଇଟା ଯାଦୁଇ ବେଲ? ହଉ ଠିକ୍ ଅଛି, କାଲି ଦେଖିବା। ଆଉ ତା ପରଦିନ ମଧ୍ୟ ଗଛରୁ ବେଲ ପଡ଼ିବା ମାତ୍ରେ ସେ ଝାମ୍ପି ପଡ଼ିଲା। ବେଲ ଭାଙ୍ଗି ଦେଖିଲା ତ ତା ଭିତରେ ସୁନା ଥିଲା। ଏବେ ତାକୁ ତା ସ୍ୱପ୍ନ ଉପରେ ବିଶ୍ୱାସ ହେଇଗଲା। ଏବେ ମଧ୍ୟ ସେ ସୁନାକୁ ବିକ୍ରି କରି ଟଙ୍କା ନେଇ ଆସିଲା। ଏବେ ସେ ଚିନ୍ତା କରିବାକୁ ଲାଗିଲା, ଏବେ କିଛି ସୁନାକୁ ଏକାଠି କରିକି ପୁଣି ଦୋକାନକୁ ଯିବି। ଗୋଟିଏ ଦିନ ସେ ଲଲୁ ଗୁଡ଼ିଆ ଦୋକାନକୁ କ୍ଷୀର କିଣିବାକୁ ଗଲା। ଲଲୁ ଗୁଡ଼ିଆ ଦୋକାନୀ ତାକୁ ପଚାରିଲା, ଆରେ ଝୁମରୁ, କଥା କ'ଣ? ଆଜିକାଲି କ'ଣ ଆଉ ତୁ ଖେଳ ଦେଖାଉନୁ? ଆରେ ସବୁକିଛି ଠିକ୍ ଠାକ୍ ଅଛି ତ? ତା କଥାରେ ଝୁମରୁ କହିଲା, କ'ଣ କହିବି ମୁଁ ଭାଇ, ଯେବେଠାରୁ ମୋ ମାଙ୍କଡ଼ଟା ମରିଗଲା ସେବେଠାରୁ ଆଉ ଖେଳ ଦେଖିବାକୁ ମନ ହଉନି। ମୋ ମାଈ ମାଙ୍କଡ଼ଟା ବି ଚୁପଚାପ ଗୋଟିଏ କୋଣରେ ମନ ଦୁଃଖରେ ବସି ରହୁଛି। ଲଲୁ ଗୁଡ଼ିଆ କହିଲା, ହଁ ତ ତୁ ସେ ମାଈ ମାଙ୍କଡ଼କୁ ଘରୁ ବାହାର କରିଦେ, ଆଉ ତୋ ପେଟ ପୋଷିବା ପାଇଁ ଆଉ କିଛି ଧନ୍ଦା ଆରମ୍ଭ କର। ଏମିତି ଆଉ କେତେ ଦିନ ଶୋକ ଦିବସ ପାଳନ କରିବୁ? ଏହା ଶୁଣିକି ଝୁମରୁକୁ ବହୁତ ଦୁଃଖ ଲାଗିଲା। ସେ କହିଲା, ନା ନା, ମୁଁ କେବେ ବି ଏମିତି କରିପାରିବିନି, ସିଏ ତ ସବୁବେଳେ ମୋ ସାଥିରେ ହିଁ ରହିବ। ଲଲୁ କହିଲା, ଠିକ ଅଛି ଭାଇ, ଯେମିତି ତୋ ଇଚ୍ଛା। ଝୁମରୁକୁ ସବୁଦିନ ଗୋଟିଏ ଗୋଟିଏ ଲେଖାଏଁ ବେଲ ମିଳିଯାଉଥିଲା। ଯେତେବେଳେ ତା ପାଖରେ ଢେର ସାରା ସୁନା ହୋଇଗଲା ସେତେବେଳେ ସେ ବଜାରକୁ ଗଲା ଆଉ ସେଠାରୁ ଗୋଟିଏ ଟ୍ୟାକ୍ସି ସାହାଯ୍ୟରେ ସହରକୁ ଚାଲିଗଲା ଆଉ ସେଠାରେ ସବୁ ସୁନା ବିକ୍ରି କରି ଆସିଲା। ତା ପାଖରେ ଢେର ସାରା ଟଙ୍କା ଥିଲା। ତାକୁ ଫେରିବା ସମୟରେ ମଧ୍ୟ ଟ୍ୟାକ୍ସିରେ ଆସିବାକୁ ପଡ଼ିଲା। ଗାଁର ଦୁଇଟା ଲଫଙ୍ଗା ଟୋକା ତାକୁ ଟ୍ୟାକ୍ସିରୁ ଓହ୍ଲାଉଥିବାର ଦେଖିବାକୁ ପାଇଲେ ତ ପରସ୍ପର ମଧ୍ୟରେ କାନ ଫୁସ୍ଫୁସ୍ କରିବାକୁ ଲାଗିଲେ। ସେମାନଙ୍କର କାମ ଚୋରି କରିବା, ଲଫଙ୍ଗାମୀ କରିବା ଆଉ ଜୁଆ ଖେଳିବା ଥିଲା। ସେ ଦୁଇଟା ଲଫଙ୍ଗା ଟୋକା ହିଁ ସାରା ଗାଁର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ସେମାନଙ୍କ ଭିତରୁ ଜଣେ ବଦଲୁ କହିଲା, ଆରେ ଆଜିକାଲି ତ ଏ ମଦାରିଟା କିଛି କାମ ଧନ୍ଦାରେ ଯାଉନି, ଆଉ ତା ଠାଣି ଦେଖ ଟ୍ୟାକ୍ସିରେ ବୁଲୁଛି, ଆଉ ସାରା ଦିନ ଖଟରେ ବସି ରହୁଛି, ୟା ପାଖରେ ଟଙ୍କା କୋଉଠୁ ଆସୁଛି ଦେଖିବାକୁ ପଡିବ। ଗୋଟେ ସପ୍ତାହ ପରେ ଝୁମରୁ ଯେତେବେଳେ ବଜାର ଗଲା ଆଉ ସେଠାରୁ ଟ୍ୟାକ୍ସି ନେଲା ସେତେବେଳେ ବଦଲୁ ମନରେ କିଛି ଆଶଙ୍କା ଆସିଲା।
ଗୋଟେ ସପ୍ତାହ ପରେ ଝୁମରୁ ଯେତେବେଳେ ବଜାର ଗଲା ଆଉ ସେଠାରୁ ଟ୍ୟାକ୍ସି ନେଲା, ସେତେବେଳେ ବଦଲୁ ମନରେ କିଛି ଆଶଙ୍କା ଆସିଲା। ବଦଲୁ ରଘୁ ସହିତ ଗୋଟେ ମୋଟରସାଇକେଲରେ ତାକୁ ପିଛା କରିକି ସହର ପର୍ଯ୍ୟନ୍ତ ଗଲା। ଝୁମରୁ ଯେତେବେଳେ ଟ୍ୟାକ୍ସିରେ ଥାଇ ସେମାନଙ୍କୁ ତାର ପିଛା କରୁଥିବାର ଦେଖିବାକୁ ପାଇଲା, ସେତେବେଳେ ସେ ସବୁକିଛି ବୁଝିଗଲା ଯେ ସେମାନେ ତାର ପିଛା କରୁଛନ୍ତି। ସେ ଟ୍ୟାକ୍ସିବାଲାକୁ ପୁଣି ଥରେ ଫେରିଯିବାକୁ କହିଲା ଆଉ ଘରକୁ ଆସି ପହଞ୍ଚିଗଲା। କିନ୍ତୁ ବଦଲୁ ଆଉ ରଘୁ ତା ଉପରେ ସବୁବେଳେ ନଜର ରଖିଥିଲେ। ଗୋଟିଏ ଦିନ ସେ ଯେତେବେଳେ ଅଗଣାରେ ବସିଥିଲା, ସେ ସମୟରେ ସେ ଦୁଇଜଣ ତା ଘରକୁ ଏଇଆ ପତା ଲଗେଇବାକୁ ଆସିଲେ ଯେ ତା ଆମଦାନୀର ଜରିଆ କ'ଣ। ସେତେବେଳେ ଗଛ ଉପରୁ ବେଲଟିଏ ପଡ଼ିଲା। ସେମାନେ କହିଲେ, ଆରେ ଝୁମରୁ, ଆଜି ତ ଆମେ ତୋ ବେଲର ସର୍ବତ ପିଇକି ହିଁ ଯିବୁ। ଝୁମରୁ ଏବେ ମନେ ମନେ ବହୁତ ଚିନ୍ତିତ ହୋଇପଡ଼ିଲା ଯେ ଏଇ ବଦମାସ ଲୋକଗୁଡ଼ାଙ୍କୁ ସେ ଜାଦୁଇ ସୁନାର ବେଲ ବିଷୟରେ ଜଣା ପଡ଼ିଯିବ। ସେ ଆଖି ବନ୍ଦ କଲା ଆଉ ମନେ ମନେ ପ୍ରାର୍ଥନା କରିବାକୁ ଲାଗିଲା, ହେ ପ୍ରଭୁ, ମୋ ପ୍ରାଣ ରକ୍ଷା କରିଦିଅ, ନହେଲେ ଦୁଇ ବଦମାସ ମୋତେ ମାରିଦେବେ ଆଉ ମୋର ସବୁ ସୁନା ବି ହଡପ କରି ନେଇଯିବେ। ସେମିତିରେ ବି ମୁଁ ଘରେ ଢେର ସାରା ସୁନା ରଖିଛି। ସେ ଯେମିତି ବେଲଟି ଭାଙ୍ଗିଲା, ବେଲଟି ଭିତରୁ ପୁରାପୁରି ଫମ୍ପା ଥିଲା। ତାପରେ ଝୁମରୁ ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ିଲା। ସେ ଦୁଇଜଣ ବି କିଛି କମ୍ ବିଚକ୍ଷଣ ବାଲା ନଥିଲେ, ସେମାନଙ୍କୁ ତ ତା ଘରେ ଅଧିକରୁ ଅଧିକ ସମୟ ବିତେଇବାର ଥିଲା। ସେମାନେ ଅଗଣାରେ ପଡ଼ିଥିବା ଗୋଟିଏ ଠେଙ୍ଗା ଉଠେଇଲେ ଆଉ ଗୋଟେ ବେଲକୁ ପାରିଲେ। ଗଛ ଉପରୁ ଦୁଇଟି ବଡ଼ ବଡ଼ ବେଲ ସିଧା ଆସିକି ବଦଲୁ ଆଉ ରଘୁ ମୁଣ୍ଡରେ ବାଜିଲା ଆଉ ସେ ଦୁଇଜଣ ସିଧା 10 ଫୁଟ ଉପରକୁ ଉଡ଼ିବାକୁ ଲାଗିଲେ ଆଉ ଅଗଣାର ଆରପଟେ ଯାଇକି କଚାଡ଼ି ହୋଇ ପଡ଼ିଲେ। ସେମାନଙ୍କର ହାଡ଼ଗୋଡ଼ ସବୁ ଭାଙ୍ଗିଗଲା ଆଉ ତା ପରଦିନ ଗାଁରେ ସେମାନଙ୍କର ମରିବାର ଖବର ଶୁଣୁ ଶୁଣୁ ଏଇ କଥା ପୁରା ଛାଇଗଲା ଯେ ନିଶ୍ଚିନ୍ତ ଏମାନଙ୍କୁ ମାରିକି କିଏ ଫିଙ୍ଗି ଦେଇଛି। ଦୁଇଜଣ ଯେମିତି ଥିଲେ ତାଙ୍କୁ ଠିକ୍ ସେମିତି ହିଁ ଫଳ ମିଳିଛି। ସେ ଦୁଇଜଣଙ୍କ ମରିବାରେ ଗାଁ ଲୋକଙ୍କ କାହାର ବି କିଛି ଅଫସୋସ ହେଲା ନାହିଁ। ଝୁମରୁ ଦେଖିବାକୁ ପାଇଲା ଯେ ଏବେ ରାସ୍ତା ପୁରାପୁରି ସଫା ହୋଇସାରିଛି, ତ ସେ ସେଇଦିନ ସହରକୁ ଯାଇକି ହିଁ ସବୁ ସୁନା ବିକ୍ରି କରିଆସିଲା। କିଛି ଦିନ ମଧ୍ୟରେ ସେ ନିଜ ଲାଗି ଗୋଟିଏ ଗାଡ଼ି କିଣିଲା ଆଉ ଡ୍ରାଇଭର ବି ରଖିନେଲା। ନିଜ ଘର ପାଖରେ ଗୋଟିଏ ଜମିଟିଏ କିଣିଲା, ନିଜ ପାଇଁ ବି ଗୋଟିଏ ପକ୍କା ଛାତ ଘରଟିଏ ତିଆରି କଲା। ଘର ଚାରିପାଖରେ ଗୋଟିଏ ବାଉଣ୍ଡ୍ରି ବନେଇଦେଲା ଯାହାଦ୍ୱାରା କି ତା ଭିତରକୁ କେହି ସହଜରେ ପଶିପାରିବେନି। ବେଲ ଗଛଟି ଯୋଉ ଅଗଣାରେ ଥିଲା ସେଠାରେ କେବଳ ତାର ଜୀବଜନ୍ତୁମାନେ ରହୁଥିଲେ। ସେ ନିଜ ଘର ସାମ୍ନାରେ 2 ସିକ୍ୟୁରିଟି ଗାର୍ଡ ରଖିଲା। ଏବେ ଝୁମରୁର ପୁରା ସମୟ ଗାଁରେ ରହୁଥିବା ବୁଲା ଜୀବଜନ୍ତୁ ଆଉ ଗରିବ ଲୋକମାନଙ୍କ ସେବା ଶୁଶ୍ରୂଷାରେ ହିଁ ବିତି ଯାଉଥିଲା। ଗାଁ ଲୋକମାନେ ମଧ୍ୟ ସେ ଧନୀ ହୋଇଯାଇଥିବା ଦେଖି ତା ସହିତ ସବୁବେଳେ ବନ୍ଧୁତା କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଝୁମରୁ ସବୁବେଳେ ନିଜ କାମରେ ହିଁ ମତଲବ ରଖୁଥିଲା। ସେ ନିଜ ଗାଁରେ କିଛି ଜମି କିଣି ଗୋଟିଏ ବଡ଼ ହସ୍ପିଟାଲ ବି ତିଆରି କରେଇଲା। ଆଉ କିଛି ଦିନ ମଧ୍ୟରେ ଝୁମରୁ ଗୋଟିଏ ଭଲ ଝିଅଟିଏ ଦେଖି ତାକୁ ବାହା ହୋଇଗଲା। ଏବେ ସେ ଝୁମରୁ ମଦାରୀରୁ ଝୁମରୁ ସେଠ ବନି ଯାଇଥିଲା।